ପୁରୀର ଜଗନ୍ନାଥ ଟେମ୍ପଲ ଚାରିପାଖରେ ସେତେବେଳେ ଭୟଙ୍କର ସମୁଦ୍ର ଝଡ଼ ହେଉଥିଲା। ରାତିରେ ହେଲେ ବଡ଼ ବଡ଼ ତରଙ୍ଗ ମନ୍ଦିର ପଟେ ଆସୁଥିଲା। ଭକ୍ତମାନେ ଡରି ଯାଉଥିଲେ। କୁହାଯାଏ ସେହି ସମୟରେ ହନୁମାନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ ଆସିଥିଲେ। କିନ୍ତୁ ହନୁମାନଙ୍କ ମନ ସବୁବେଳେ ସମୁଦ୍ର ଦିଗକୁ ଯାଉଥିଲା। ସେ ସମୁଦ୍ରର ଗର୍ଜନ ଶୁଣିଲେ ଦୌଡ଼ି ତଟକୁ ଯାଉଥିଲେ। ଏହା ଦେଖି ପ୍ରଭୁ ଜଗନ୍ନାଥ ହସି କହିଲେ, ହେ ମହାବୀର, ତୁମେ ଯଦି ସବୁବେଳେ ସମୁଦ୍ର ପାଖକୁ ଯିବ, ତେବେ ମୋର ଭକ୍ତମାନଙ୍କୁ କିଏ ରକ୍ଷା କରିବ? ହନୁମାନ ଭକ୍ତିଭାବରେ କହିଲେ, ପ୍ରଭୁ, ମୁଁ ସମୁଦ୍ରର ଶବ୍ଦ ଶୁଣିରେ ରହିପାରେନି। ସେତେବେଳେ ପ୍ରଭୁ ଜଗନ୍ନାଥ ଗୋଟିଏ ଅଦ୍ଭୁତ ଲୀଳା କଲେ। ସେ ହନୁମାନଙ୍କୁ ମନ୍ଦିର ପାଖରେ ଗୋଟିଏ ସ୍ଥାନରେ ବନ୍ଧି ଦେଲେ। ଶୃଙ୍ଖଳରେ ନୁହେଁ, ଭକ୍ତିରେ। ପ୍ରଭୁ କହିଲେ, ଆଜିଠାରୁ ତୁମେ ପୁରୀର ରକ୍ଷକ। ସମୁଦ୍ରର ତରଙ୍ଗ ମୋର ମନ୍ଦିରକୁ କେବେ ଛୁଇଁପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମେ ଏଠି ଅଛ। ସେହିଦିନଠାରୁ ପୁରୀରେ ବେଡ଼ି ହନୁମାନ ଟେମ୍ପଲ ନାମରେ ହନୁମାନଙ୍କ ଏକ ମନ୍ଦିର ପ୍ରସିଦ୍ଧ ହେଲା। ବେଡ଼ି ଅର୍ଥ ବନ୍ଧା। ଭକ୍ତମାନେ ମାନନ୍ତି ଆଜି ମଧ୍ୟ ବେଡ଼ି ହନୁମାନ ପୁରୀକୁ ସମୁଦ୍ରର କ୍ରୋଧରୁ ରକ୍ଷା କରୁଛନ୍ତି। ରାତିରେ ସମୁଦ୍ର ଗର୍ଜି ଉଠିଲେ ମଧ୍ୟ ପ୍ରଭୁଙ୍କ ମନ୍ଦିର ଶାନ୍ତ ରହେ, କାରଣ ମହାବୀର ଆଜି ମଧ୍ୟ ପହରା ଦେଉଛନ୍ତି। ଭିଡିଓଟି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହନୁମାନଙ୍କୁ ମାନୁଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।